हाय गाइज वेलकम टू माय चैनल सुजा लाइफस्टाइल आज्ञा आपण मैंने केमती अच्छा आपण भल अच्छा ना मु बेस बिंदास अच्छी आज गोटे जबरदस्त प्रांक कल हाँ जाए से पुणी मो फ्रेंड संध्या सहित तो वीडियो चलते स्टार्ट करवा हाँ वीडियो स्टार्ट करने पूर्व आपण मैंने मो चैनल नुआ अच्छा तो सब्सक्राइब करें के भूलें जद्वारा कि आपण पाखे नुआ नुआ नोटिफिकेशन पहुँच चलते वीडियो स्टार्ट करा लेट्स गो चलतु प्रांक कल स्टार्ट करवा संध्या नाम रखुच्छी मजा आसीज ना देखिए से कौन कहूँ कुहब जे गोटे चाकरी ठीक है तो तुम से इंटरेस्ट अच्छे ଭଏସ୍ଟା କ'ଣ ଭଏସ୍ଟା ସେ ତ ମୋ ଭଏସ୍ ଜାଣିଦେବ ଭଏସ୍ ହ୍ୱାଟ୍ସଆପ୍ ଡିପିଟା ଆମର କାଟିଦେବ ହେଲା ହ୍ୱାଟ୍ସଆପ୍ ଡିପିଟା ଆମର କାଟିଦେବ ନାଇଁ ଏଥିରେ ହ୍ୱାଟ୍ସଆପ୍ ଯେଉଁ କରନ୍ତି ହ୍ୟାଲୋ ଭଏସ୍ କ'ଣ ଭଏସ୍ ଜାଣିବା ଯେ ହ୍ୟାଲୋ କ'ଣ ହ୍ୟାଲୋ ହ୍ୟାଲୋ କଲା ଘର କଲା ଆଜ୍ଞା ନମସ୍କାର ଗୁଡ୍ ଆଫ୍ଟରନୁନ୍ ତୁ ମତେ ମୁଁ ୟୁଟ୍ୟୁବ ବି କରିବି ଆପଣ ସନ୍ଧ୍ୟାରାଣୀ ଭୂୟାଁ କହୁଛନ୍ତି ତ ଆଉ ହେଉଛି ଆପଣ KYCରେ ଫର୍ମ ପକାଇଥିଲେ କି ଆପଣ KYCରେ ଫର୍ମ ପକାଇଥିଲେ କି ହଁ ମୁଁ ଭୁବନେଶ୍ୱରରୁ କହୁଛି KYC କମ୍ପାନୀରୁ ଆପଣ ଫର୍ମ ପକାଇଥିଲେ ବା ମୁଁ ଖୋର୍ଦ୍ଧାରେ ଜାଣିଥିବେ ଚନ୍ଦକା ଅଫିସ୍ ଯେ KYC କମ୍ପାନୀ ଅଛି ହଁ ସେଇଟା କନଫର୍ମ ହେଇଯାଇଛି ହଁ ଏକ୍ଜାମ୍ ଅଛି 15 ଦିନ ଭିତରେ ଏକ୍ଜାମ୍ ଅଛି ଆପଣଙ୍କୁ କଲ୍ ବି କରାହେବ ସେ ଏକ୍ଜାମ୍ ହେଲେ ନୋଟିସ୍ ଏତେପର୍ଯ୍ୟନ୍ତ ଆସିନି କିନ୍ତୁ ଆପଣ ଅଛନ୍ତି ବୋଲି କନଫର୍ମ ହେଇଯାଇଛି ସେଇଟା ହେଉଛି ଆକ୍ଟା କମ୍ପାନୀ ଆପଣ ଗୋଟେ ସେଇଟା ହେଉଛି ତୁମେ ଖାଲି ପଢ଼ିବ ଆଉ ହେଉଛି ପିଲାଙ୍କୁ ପଢ଼େଇବ ଆପଣଙ୍କ ନମ୍ବର ତ ଆମ ପାଖରେ ଅଛି ତ ଆପଣ ସେଇଟା ବି ନୋଟିସ୍ ବି ଆସିନି କଲ୍ ବି ସେଇଟା ଯାଇପାରେ ଏଇ ନମ୍ବର କ'ଣ କହିଲେ ଆପଣ ସାଇନ୍ସ ଷ୍ଟ୍ରିମ୍ ରଖିଛନ୍ତି ନା ଆପଣ ଫିଜିକ୍ସ ସବଜେକ୍ଟ ପଢ଼େଇବେ ମନ୍ଥଲି ଏବେ ତ ଆପଣ ନୂଆ ଜଏନ୍ କରିବେ ନା ତ ମାସକୁ ମିଳିବ ଆପଣଙ୍କୁ ଖାଇ ପିଇକି 15,000 ମିଳିବ ଚନ୍ଦକା ଭୁବନେଶ୍ୱରରେ ଚନ୍ଦକା ଫାୟାର ଷ୍ଟେସନ ଆଗକୁ
ଆସିପାରିବେ ତ ସେଦିନ? ଟିକେ ମୁଁ ଇଆଡ଼େ ପଛରେ କନଫର୍ମ ହେଇକି କହିବି। କନଫର୍ମ ନୁହଁ, ଆପଣ ଯାହା କହିବା କଥା ଏବେ ହିଁ କୁହନ୍ତୁ। ଟିକେ ମୁଁ ଘରେ ପ୍ୟାରେଣ୍ଟସ୍ଙ୍କ ସହ କଥା ହେଇକି କହିବି। ମୁଁ ଘରେ ଯେହେତୁ ନାହିଁ ବାହାରେ ଅଛି, ପ୍ୟାରେଣ୍ଟସ୍ଙ୍କ ସହ କଥା ହେଇକି ତ କହୁଛି। ଆପଣ ଏଇ 10-15 ମିନିଟ୍ ଭିତରେ କହୁନାହାନ୍ତି। ହଉ ଟ୍ରାଏ କରୁଛି। ଆଜ୍ଞା ନମସ୍କାର, ରଖୁଛି। ହଁ। ସେ କଲ୍ କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଏତେ ଯେ ଆମକୁ କାହିଁ ଫୋନ୍ କଲେନି, ଚାଲନ୍ତୁ ଆଉ ହ୍ୟାଲୋ। ହ୍ୟାଲୋ। ହଁ ମ୍ୟାମ୍। କଣ କିଛି କହିଲେନି ତ? ନାଇଁ ସେ ପ୍ୟାରେଣ୍ଟସ୍ ମନା କରୁଛନ୍ତି। ଆଜ୍ଞା। ମନା କରୁଛନ୍ତି ପ୍ୟାରେଣ୍ଟସ୍। କିଏ ମନା କରୁଛନ୍ତି? ମନା କରୁଛନ୍ତି ଘରେ, କହିଲେ ନାଇଁ ଏଇନା ପଢ଼ାପଢ଼ି କରେ। ଓ ଆପଣଙ୍କ ମ୍ୟାରେଡ୍ କି? ନା ମ୍ୟାରେଜ୍ ନୁହଁ। ଓହୋ। ଆରେ ଜାଣିପାରୁନୁ ତୁ ମତେ? ହ୍ୟାଲୋ ସୁଜତା ବାବା। ମୁଁ ଡାଉଟ୍ କରୁଥିଲି +2 ଲେବୁଲ୍ ନା 10th ଲେବୁଲ୍। ମୁଁ ତତେ ପଚାରିବି ନା ତୁ ତାକୁ ପଚାରିବୁ? ଭିଡିଓ ହଉଛି ଲୋ ଝିଅ, ଆଁ ୟୁଟ୍ୟୁବ୍ ଭିଡିଓ। କଣ ହେଲା? ଭିଡିଓ ହଉଛି, ୟୁଟ୍ୟୁବରେ ପଡ଼େ ଦେଖିବୁ। ଏଇନା ହଁ। ମୋର ଆପଣ କାହାକୁ ଦେଇଥିଲେ ନମ୍ବର? ଏଇଟା କିଏ କହୁଛି? ସିଲୁ। ଆପଣ କାହା ହେବେ? ହଉ ରଖେ, ତତେ ପରେ ମୁଁ କଲ୍ କରୁଛି ଆଉ। ହଁ। ତ ଗାଇସ୍ ଦେଖିପାରିଲେ ଆପଣ କେମିତି ପ୍ରାଙ୍କ୍ କଲେ ହେଲା। ସେ ଆଉ ଜଣଙ୍କୁ ବି ନମ୍ବର ଦେଇ ଦେଇଥିଲା କଥା ହବ। ତାକୁ ବି ଆମକୁ ବୁଲେଇଥାନ୍ତେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।